ନମସ୍କାର, ମୁଁ ଜୟଶ୍ରୀ, ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନା ମୁତାବକ, ଆମ ଗାଁ ବିକାଶ ଫାଉଣ୍ଡେସନ ତରଫରୁ ସ୍ୱାଧୀନତା ଦିବସ ପାଳନ। ଆଜି 75ତମ ସ୍ୱାଧୀନତା ଦିବସ ଆମ ଗାଁ ବିକାଶ ଫାଉଣ୍ଡେସନ ବେଣାପଞ୍ଚରୀ ତରଫରୁ ବେଣାପଞ୍ଚରୀଠାରେ ପାଳନ କରାଯାଇଛି। ଏହି ଗୌରବ ଗଣ ପର୍ବରେ ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ପୂର୍ବତନ ଶିକ୍ଷକ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଓ ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଜଟଣୀ ନାଇଜରର କୁଳପତି ଡକ୍ଟର ଅଭୟ କୁମାର ନାୟକ, ବେଣାପଞ୍ଚରୀ ପଞ୍ଚାୟତ ସରପଞ୍ଚ ରିଆଜ ଅଲି, ପୂର୍ବତନ ସରପଞ୍ଚ ଏମ୍ଡି ସଫିଉଲ୍ଲା, ବୟୋଜ୍ୟେଷ୍ଠ ପୂର୍ବତନ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ମିଶ୍ର, ତସଲିମ ସାର୍, ଭଦ୍ରବ୍ୟକ୍ତି ଶେଖ ହୁସେନ, ଆମ ଗାଁ ବିକାଶ ଫାଉଣ୍ଡେସନର ସଭାପତି ଶେଖ ଇଜାଜ ଇକବାଲ, ଜେନେରାଲ ସେକ୍ରେଟାରୀ ଏମ୍ଡି ଶାହଜାନ, ପରାମର୍ଶଦାତା ଶାହା ଜାଫର ଅଲି ଓ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବା ସହ ସ୍ୱାଧୀନତା ଦିବସକୁ ସୁଚାରୁ ରୂପେ ପାଳନ କରିଥିଲେ। ମୁଖ୍ୟ ଅତିଥି ସଂଘର କାର୍ଯ୍ୟକୁ ଧନ୍ୟବାଦ ଦେବା ସହ ତାଙ୍କର ବ୍ୟକ୍ତିଗତ ସଂଗଠନ ତରଫରୁ ସାହାଯ୍ୟ ସହାନୁଭୂତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।